ଆମ ସହିତ ସିଏସିର ଚେୟାରମ୍ୟାନ୍ ସାର୍ ଅଛନ୍ତି, ତାଙ୍କର ମଧ୍ୟ ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, ଚଳିତ ବର୍ଷ ଯେଉଁ ରେଜଲ୍ଟ, ମୋଟାମୋଟି ରେଜଲ୍ଟକୁ ନେଇକରି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ, କିଭଳି ହେଇଛି ରେଜଲ୍ଟ? ନିଶ୍ଚିତ ଭାବରେ ଏ ବର୍ଷର ରେଜଲ୍ଟ ଆପଣ ଯଦି ପ୍ରି କୋଭିଡ୍ ବର୍ଷମାନଙ୍କ ତାଙ୍କ ତୁଳନା କରିବେ, ନିଶ୍ଚିତ ଭାବରେ ଉତ୍ସାହଜନକ। କାହିଁକି ମାନେ ଯେଉଁ ପିଲାମାନେ ଯେତେବେଳେ ଆମେ ଦେଖିଛେ, ଯେତେବେଳେ କୋଭିଡ୍ ସମୟ ଥିଲା, ଯେଉଁ ପିଲାମାନେ ନଭେମ୍ବର ମାର୍କ ଦେଖିକି ସେମାନେ ଉନ୍ନତି ହୋଇଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ବୋର୍ଡ ପରୀକ୍ଷା ଦେଇଥିଲେ, ତଥାପି ସେମାନେ ଆମେ ତାଙ୍କୁ ତ ଧନ୍ୟବାଦ ଦେବା କଥା, ଅଭିନନ୍ଦନ ଶୁଭେଚ୍ଛା ଜଣାଇବା କଥା ଯେ ପ୍ରଥମ ଥର ପାଇଁ ଜୀବନରେ ସେମାନେ ବୋର୍ଡ ପରୀକ୍ଷା ଲେଖିଲେ ଆଉ ଏତେ ଭଲ ପରସେଣ୍ଟେଜ୍ ସମସ୍ତଙ୍କର ରହିଲା, ପାସ୍ ପରସେଣ୍ଟେଜ୍ ଏତେ ଭଲ ରହିଲା। ସାର୍, ଆଉ କ'ଣ କହିବାକୁ ଚାହିଁବେ? ଝିଅମାନେ ଆମେ ଦେଖୁଛୁ ଯେତେବେଳେ କମର୍ସ ହଉ, ଆ ପୂର୍ବରୁ ସାଇନ୍ସ ରେଜଲ୍ଟ ବାହାରିଥିଲା, ଆର୍ଟ୍ସ ମଧ୍ୟ, ଝିଅମାନଙ୍କର ତୁଳନା ପାସ୍ ଆର୍ ପ୍ରତିଶତ ହାର ଯଦି ଦେଖିବା ତାହେଲେ ପୁଅମାନଙ୍କର ବହୁତ ଅଧିକ, ଆଉ ପଛରେ କ'ଣ କାରଣ ରହିଥାଏ? ନିଶ୍ଚିତ ଭାବରେ ସେମାନେ ପଢ଼ାପଢ଼ି କରୁଛନ୍ତି, ପରୀକ୍ଷାରେ ଭଲ କରୁଛନ୍ତି, ତେଣୁ ସେଇଥିପାଇଁ ରେଜଲ୍ଟ ହେଉଛି। ଆଉ ମେ ବି ଗାର୍ଲସ ଏଜୁକେସନ୍ ଉପରେ ଯେଉଁ ଥ୍ରଷ୍ଟଟା ଅଛି ତାର ରେଜଲ୍ଟ ବି ଅଲ୍ଟିମେଟ୍ ରେଜଲ୍ଟ ହେଉଛି ଏ ଯେ ସେମାନେ ଭଲ କରୁଛନ୍ତି। ସାର୍, କେତୋଟି କଲେଜରେ 0% ରେଜଲ୍ଟ ହେଇଛି, ସେମିତି କିଛି ତଥ୍ୟ ଅଛି? 0% ଆମେ ଆପଣଙ୍କୁ ଷ୍ଟାଟିଷ୍ଟିକ୍ ସେୟାର କରିଛୁ, 0% ରେଜଲ୍ଟ ଆର୍ଟ୍ସରେ ତ ହେଇନି, ଭୋକେସନାଲରେ ମଧ୍ୟ 3 କଲେଜରେ ହେଇଛି, ଯେଉଁଟା ଆମେ ଆପଣଙ୍କୁ ଡିଟେଲ୍ ଷ୍ଟାଟିଷ୍ଟିକ୍ ସେୟାର କରିଛୁ। ଆର୍ଟ୍ସରେ କେଉଁଠି 0% ରେଜଲ୍ଟ ହୋଇନାହିଁ? ଯେଉଁଠି ସାଇନ୍ସ କମର୍ସରେ ଯେଉଁ ରେଜଲ୍ଟ ଅଛି 0% ରେଜଲ୍ଟ ହେଇଥିଲା, ତାଙ୍କୁ କ'ଣ ନୋଟିସ୍ କାରଣ ଦର୍ଶାଅ ନୋଟିସ୍ ଜାରି ହେଇଥିଲା ନା କ'ଣ ପାଇଁ? ନା, ଆମେ ବର୍ତ୍ତମାନ ସେଇଟା କରିନାହୁଁ କାରଣ ଦର୍ଶାଅ ନୋଟିସ୍, ସେଇଟା ପରେ ଯେତେବେଳେ ଆମେ ଡିଟେଲ୍ ଆନାଲିସିସ୍ କରିବୁ ତାପରେ ଯାହା ନିଷ୍ପତ୍ତି ନିଆଯିବ, ତାପରେ ଆମେ ତାକୁ ଆମେ ଆମର ଆନାଲିସିସ୍ କରିବୁ, ଏକ୍ଜାମ୍ କରିବୁ ଯେ କ'ଣ ପାଇଁ ହେଲା, ତେଣୁ ତ ଆମେ ଯେତେବେଳେ ରିଜନ୍ ଖୋଜିବୁ ତାପରେ ଆମେ ଯାହା ଆକ୍ସନ୍ ନେବା କଥା। ଇନ୍ଷ୍ଟାଣ୍ଟ ପରୀକ୍ଷା, ଯେଉଁମାନଙ୍କର ରେଜଲ୍ଟ ଗୋଟେ ଗୋଟେ ସବଜେକ୍ଟରେ ଖରାପ ହେଇଥିବ, ଇନ୍ଷ୍ଟାଣ୍ଟ ଦେଇପାରିବେ ପିଲା, ସେମାନଙ୍କ ପାଇଁ କେମିତି କ'ଣ କେବେଠାରୁ ଆରମ୍ଭ ହେଉଛି ପ୍ରୋସେସ୍? ଇନ୍ଷ୍ଟାଣ୍ଟ ପରୀକ୍ଷା ପାଇଁ ଆମେ 13 ଆମେ ନୋଟିଫିକେସନ୍ ଦେବୁ, ତା ଦେହରେ ଡିଟେଲ୍ ତା ଦେହରେ ବାହାରିଯିବ, ତା ସେଡ୍ୟୁଲ୍ ଯେଉଁଟା ଆଉ ଯାହା ତାର ପ୍ରୋସେସ୍ ଅଛି, ପ୍ରଣାଳୀ ଅଛି, ସେ ବିଷୟରେ ଆମେ ବାହାର କରିବୁ। ନିହାତି ଭାବରେ ସିଏସ୍ସିର ଯେ ଚେୟାରମ୍ୟାନ୍ ସାର୍ ଥିଲେ, ସିଧାସଳଖ କହୁଥିଲେ ଇନ୍ଷ୍ଟାଣ୍ଟ ପରୀକ୍ଷା, ଯେଉଁ ଅର୍ଥାତ୍ ଯେଉଁମାନଙ୍କର ଗୋଟେ ଗୋଟେ ସବଜେକ୍ଟରେ ଖରାପ ହେଇଥିବ ସେମାନେ ଚାହିଁଲେ ଇନ୍ଷ୍ଟାଣ୍ଟ ପରୀକ୍ଷା ଦେଇପାରିବେ, 13 ନୋଟିଫିକେସନ୍ ବାହାରିବ, ତାପରେ ପିଲାମାନେ ଆପ୍ଲାଏ କରି ନିଜର ପରୀକ୍ଷା ଦେଇପାରିବେ।